ଗ୍ରାମାଞ୍ଚଳର ବିକାଶ ହେଉଥିବା କଥା କହି ବାହାବା ନେଉଛନ୍ତି, କିନ୍ତୁ ପ୍ରକୃତରେ ସଭା ସମିତିରେ ଯେଉଁ ନେତା ମନ୍ତ୍ରୀମାନେ ବାହାବା ନେଉଛନ୍ତି, ପ୍ରକୃତରେ ଗ୍ରାମାଞ୍ଚଳରେ ବିକାଶ ହୋଇଛି କି? ତେବେ ଆସନ୍ତୁ ଗଜପତି ଜିଲ୍ଲା ମୋହନା ବ୍ଲକ ଜିରାଙ୍ଗ ପଞ୍ଚାୟତର ସବରସାହି ଗାଁକୁ ବୁଲିବାକୁ ଯିବା ଏବଂ ଦେଖିବା ସେଠାର ବିକାଶ କିଭଳି ହୋଇଛି। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଗୋଟିଏ ପଟେ ରାସ୍ତାର ଅବସ୍ଥା, ଅନ୍ୟପଟେ ପାନୀୟ ଜଳର ଅବ୍ୟବସ୍ଥା। ମହିଳାମାନେ ଚହଲା ପାଣିକୁ ଛାଣି ଆଣୁଛନ୍ତି। ଇଏ ହେଉଛି 22 ବର୍ଷର ସ୍ଥିର ସରକାରଙ୍କ ସୁଶାସନ। ଆମ ଗାଁ ଆମ ବିକାଶ, ଗାଁକୁ କାମ, ମାଆକୁ ସମ୍ମାନ ନାରା, ଆଉ ବସୁଧା ଜଳ ଯୋଗାଣ ଯୋଜନାର ବିକଳ ଚିତ୍ର। ଆଉ ଏ ଦୃଶ୍ୟଗୁଡ଼ିକ ହେଉଛି ଗଜପତି ମୋହନା ବ୍ଲକ ଜିରାଙ୍ଗ ପଞ୍ଚାୟତ ଡରାବ ଗାଁ ସବର ସାହିର ଦୃଶ୍ୟ। ଏଠାରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାରର 150ରୁ ଅଧିକ ଜନସାଧାରଣ ଚାଷ ବ୍ୟବସାୟ କରି ଜୀବନଯାପନ କରନ୍ତି। ଗାଁକୁ ଅଦ୍ୟାବଧି ସଂଯୋଗ ହୋଇପାରିନି, ଭଲ ରାସ୍ତା କି ଗାଁରେ ନାହିଁ ଗୋଟିଏ ନଳକୂପ। ଯେଉଁ କୂଅଟି ଅଛି ତାହା ବି ଗାଁ ଲୋକଙ୍କ ମିଳିତ ଉଦ୍ୟମରେ ହୋଇଛି। ବର୍ଷା ସମୟରେ ଗାଁରେ ପହଞ୍ଚିପାରେନି ଆମ୍ବୁଲାନ୍ସ, ତେଣୁ ଖଟିଆରେ ରୋଗୀଙ୍କୁ ବୋହି ନେବା ପାଇଁ ବାଧ୍ୟ ହେଉଛନ୍ତି ଲୋକେ। ମାସକୁ ଥରେ ଆସିଲା ବୁଲିକି ପଳେଇଲା, କାହିଁ ଭଲ ରାସ୍ତାଟି ଗୋଟେ ଯୋଗେଇଲାନି। ଆସିଲେ ସେଜାଗାରେ ଆମେ କାହିଁକି ସ୍କୁଲରେ ପିଲାମାନଙ୍କୁ ଜଏନ୍ କରିବ? ସେଇଟା ଆମେ ବୋଲିକି ଆମେ ଆଜି କିଛି କାରବାର ନିଜେ ଖୋଳିଲୁ, କୂଅ ନିଜେ ଖାଇଲୁ ପାଣି। ସରକାର ବି ମଧ୍ୟ ସେ ଜାଗାରେ ରିପେୟରିଂ କରିବାକୁ ଇଏ କରୁନାହାନ୍ତି, ଅନୁନାହାନ୍ତି। ପଞ୍ଚାୟତ ବି ନାଇଁ ବି ମଧ୍ୟ କୁ ସରକାର କିଏ ମନ୍ତ୍ରୀ ନିଜେ କାମ କରୁଛୁ, ନିଜେ ଖାଉଛୁ, ରାସ୍ତା ବି ମଧ୍ୟ ସୁବିଧା ନାହିଁ। ଏବେ ଡେଲିଭରି ଗୋଟେ ନେଲେ ବହୁତ ଅସୁବିଧାରେ ଆମେ ଭୂଇଁକି ନେଉଛୁ, ଭୂଇଁକି ଆଣୁଛୁ। ଆଜ୍ଞା ରୋଡ଼ ନାହିଁ, ରୋଡ଼ର ଅସୁବିଧା, ପାଣି ଖାଇବାକୁ ଅସୁବିଧା, ଆଉ ଘରଦ୍ୱାର ଅସୁବିଧା। ଆଜ୍ଞା ପାଗ ରୋଜିକି ରହିଛି, ପାଟି ନାହିଁ ଆମର, ଜଣେଇଛୁ ଆଜ୍ଞା ଯେ ଆଉ ଆସୁନି, ତାଙ୍କ ନା ଆଇବ ଆଇବ କାମ ହେବ ବୋଲୁଛି ନା କାହିଁ କାମ ନାହିଁ କି କିଛି ନାହିଁ। ଅନ୍ୟପଟେ ସରକାରଙ୍କ ପକ୍ଷରୁ ନଳକୂପଟିଏ ମଧ୍ୟ ଖନନ କରାଯାଇନଥିବାରୁ ଗାଁ ଲୋକେ ନିଜ ଉଦ୍ୟମରେ ଗୋଟିଏ କୂଅ ନିର୍ମାଣ କରିଥିବା କଥା କହୁଛନ୍ତି, କିନ୍ତୁ ତାହା ବି ଭଗ୍ନ ଅବସ୍ଥାକୁ ଆସିଲାଣି। ସେହି କୂଅରେ ଅରଟ ଖଣ୍ଡିଏ ମଧ୍ୟ ନାହିଁ, ଅରଟ ସ୍ଥାନରେ ବ୍ୟବହାର ହେଉଛି 3 ଖଣ୍ଡ କାଠ। ସେହି କୂଅର ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରନ୍ତି ଗ୍ରାମବାସୀ, ହେଲେ ତାହା ବି ଗାଁ ପାଇଁ ନିଅଣ୍ଟ। ତେଣୁ ଲୋକେ ଆବଶ୍ୟକସ୍ଥଳେ ଗାଁ ନିକଟରେ ଥିବା ଚହଲା ପାଣିକୁ ଛାଣି ଆଣି ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି। ତେବେ ଏନେଇ ଜିରାଙ୍ଗ ପଞ୍ଚାୟତ ସରପଞ୍ଚ ପଦ୍ମିନୀ ସବର କହିଛନ୍ତି, ଏହି ଆର୍ଥିକ ବର୍ଷରେ ସବର ସାହି ପାଇଁ ପାନୀୟ ଜଳ ଓ ରାସ୍ତା ନିର୍ମାଣ ପାଇଁ ଆକ୍ସନ ପ୍ଲାନ ରଖାଯାଇଛି, ଡିସେମ୍ବର ମାସ ଶେଷ ସୁଦ୍ଧା କାର୍ଯ୍ୟ ଆରମ୍ଭ କରାଯିବ। ସବୁ ଅସୁବିଧା, ରାସ୍ତାରୁ ପାଣିରୁ ଗାଧେଇବା ପାଇଁ ଅସୁବିଧା, ବନ୍ଦ ନାହିଁ, ଆଉ ଚଲା ଗୋଟେ ଅଛି ଯେ ପୁରା ଚଲା ବି ଇଏ ପୁରା ଡାଳ ଡୁଳା ପଡ଼ିକି ଗନ୍ଧିଆ ହେଇକି ସିନ୍ଧି ଗାଧୋଉଛୁ, ଆଗ ପିଲା ପାଣି ଆସିକି ଏଠି ଗାଧୋଉଛୁ, ଆଉ ରାସ୍ତା ବି ପୁରା ଖରାପ। ତ ଆପଣ ତ ଦେଖିଛନ୍ତି, ଆସିଲେ ତମେ ସବୁ ଦେଖିଛ, କୂଅ ବି ଦେଖିଛ, ପୁରା ଅବସ୍ଥା ଆମ ଗାଁ ପାଇଁ ଟିକେ ଅସୁବିଧା। ଆମ ପାଖରେ ତ ସରକାର ଗୋଟେ ବି ନଳକୂଅ କି କ'ଣ ଦେଇନାହାନ୍ତି, ଆଉ ଆମେ ନିଜେ ଗାଁ ତରଫରୁ ଗୋଟେ କୂଅଟିଏ ଖୋଳିଛୁ, ଆଉ ସେ କୂଅ ତ ଏବେ ବି ମଧ୍ୟ ଭାଙ୍ଗି ଯାଇଛି। ସେ ପାଣି ଏମିତି ବର୍ଷା କ'ଣ ହେଲେ ପ୍ରବେଶ ହେଉଛି, ସେ ଭିତରେ ଗୁଡ଼ିଆ ହେଇଗଲେ ସେମିତି ପିଉଛୁ। ଆଉ ଦେଖନ୍ତୁ ବର୍ତ୍ତମାନ ମୁଁ ତ 7-8 ମାସ ହେଲାଣି ମୁଁ ଜଏନ୍ ହେଇକି, ତ ମୁଁ ଆକ୍ସନ ପ୍ଲାନରେ ରଖିଛି ଏମଜେନାର୍ଜେସ୍ ମାଧ୍ୟମରେ ରାସ୍ତାର ମରାମତି କରିବା ପାଇଁ, ଏବଂ ରହିଲା ଆମର ପାନୀୟ ଜଳ। ପାନୀୟ ଜଳ ପାଇଁ ଏବେ 2,50,000 ଟଙ୍କାର କାମ କରିବ ବୋଲି ମୁଁ ରଖିଦେଇଛି, ଆକ୍ସନ ପ୍ଲାନ ବି କରିଛି, ଆପ୍ରୁଭାଲ ପାଇଁ ବି ପଠେଇଛି, ବର୍ତ୍ତମାନ ଆପ୍ରୁଭାଲ ହେଇକି ଆସିଲେ କାମ ଷ୍ଟାର୍ଟ କରିବି। ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି 20,00,000,000 ଟଙ୍କା, କିନ୍ତୁ ରାଜ୍ୟ ସରକାରଙ୍କର ଏହି ଯୋଜନା ଯେମିତି ଏହି ସବର ସାହିରେ ପହଞ୍ଚି ପାରିନି। ତେବେ ଦେଖାଯାଉ ଖବର ପ୍ରସାରଣ ପରେ ଏହି ଗାଁ ପ୍ରତି ସରକାରଙ୍କର କିଭଳି ଦୃଷ୍ଟି ପଡ଼ିବ, ତାକୁ ଏବେ ଗ୍ରାମବାସୀଙ୍କ ଅପେକ୍ଷା। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନ, ଅର୍ଗସ୍ ନ୍ୟୁଜ୍।